ଦିନ ଆସିବ ସେ ରୂପ ରଙ୍ଗ ଦିନେ ତୋର ଭିକା କରିଯିବ ଚଉମୁଣ ଅଟକିବ ଆଉ ବୀର ସପ୍ନାକୁ ଯିବାକୁ ତୁ ଡରିବ ଆଉ ରୂପ ରଙ୍ଗ ଭିକା କରିଗଲେ ଏଇ ରାତ ଦିନେ ତତେ ଗୋଡ଼ରେ ଧକ୍କା ମାରି ଘୋଡ଼ ମୋ କଥା ଏ ଯାଏ ସରିନି କଣ କହୁଥିଲୁ ତୁ ଝରକା ଦେଇ ପଶି ଆସିଛୁ ଆପଣ ତୁ ଜାଣିଛୁ ଝରକା ଦେଇ କୋଉମାନେ ଆସନ୍ତି କୋଉମାନେ କେବଳ ବେଡ୍ ପାର୍ଟନର ଆଉ ସଦର ଦର୍ଜା ଦେଇ ଆସେ କେବଳ ସ୍ତ୍ରୀ ମାନେ ଘର ବୋହୁ ତୋ ପରିଚୟ ହେଲା ତୁ ବଡ଼ ବେଡ୍ ପାର୍ଟନର ଆରେ
Oh,